महिलाଙ୍କୁ ବର୍ଷା ଜରି ପ୍ରଦାନ କରି ପ୍ରଶଂସା ସାଉଁଟୁଛନ୍ତି ନବରଙ୍ଗପୁର ବିଧାୟକ। ସଦାବେଳେ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ ଚର୍ଚ୍ଚାରେ ରହି ଆସୁଛନ୍ତି ମାନ୍ୟବର ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ। ସଦାବେଳେ ଗରିବ ନିଶୟ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ସୋମବାର ତେନ୍ତିଲିଖୁଣ୍ଟି ବ୍ଲକ ଗସ୍ତରେ ଆସି ତେନ୍ତିଲିଖୁଣ୍ଟି ଦିଗି ପୂଜାରୀଗୁଡ଼ା ପର୍ଯ୍ୟାପାରିପତର ଏବଂ ଲପ୍ତାଗୁଡ଼ା ପଞ୍ଚାୟତରେ ଥିବା ଚାଷ ଜମିରେ ପହଞ୍ଚିଥିଲେ। ଏହାପରେ ଧାନ ବିଲରେ କାମ କରୁଥିବା ମହିଳାଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଜରି ଏବଂ ଚା ବିସ୍କୁଟ ଆଦି ପ୍ରଦାନ କରିଥିଲେ। ବିଲରେ କାମ କରୁଥିବା ମହିଳାମାନେ ବିଧାୟକଙ୍କ ଏଭଳି କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଗୀତ ଗାଇ ସ୍ୱାଗତ ଜଣାଇଥିଲେ। ବିଧାୟକ ଶ୍ରୀ ପ୍ରଧାନୀଙ୍କ ଜରି ବଣ୍ଟନ ସମୟରେ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ପଣ୍ଡା, ତେତଲିଖୁଣ୍ଟି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାଗ, ବ୍ଲକ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋଇ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତନୟ ସାଗର ନାୟକ, ଗୌଡ଼ ଦେଓପାଲି ସମିତି ସଭ୍ୟ ତଥା ଯୁବନେତା ସୁଧୀର ଖୁରା, ସୁରେଶ ନାୟକ, ଗୋଲୋକ ନାୟକ, ମଣ୍ଟୁ ଭତ୍ରା, ପିଙ୍କୁ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।